ଘାତକ ସାଜୁଛି ବାୟୁ ପ୍ରଦୂଷଣ। ଅଣନିଶ୍ୱାସୀ ହେଉଛନ୍ତି ସହରବାସୀ। ସଚେତନ ନହେଲେ ଆଗକୁ ଭୟାନକ ହୋଇଯିବ ପରିସ୍ଥିତି। ସହରାଞ୍ଚଳରେ ଖରାପ ହେଉଛି ବାୟୁ ପ୍ରଦୂଷଣର ମାତ୍ରା। ସହରବାସୀ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ନକଲେ ଆଗାମୀ ପାଞ୍ଚ ବର୍ଷ ପରେ ଖୋଲାରେ ନିଶ୍ୱାସ ନେବା ହୋଇଯିବ ଅସମ୍ଭବ। ପ୍ରବଳ ମାତ୍ରାରେ ଯାନବାହନ ଚଳାଚଳ, ପ୍ରଚୁର ଏସିର ବ୍ୟବହାର, ଏଣେତେଣେ ଅଳିଆ ଆବର୍ଜନା ଫୋପାଡ଼ିବା ଏବଂ ଖୋଲାଖୋଲି ଭାବେ ନିର୍ମାଣ କାର୍ଯ୍ୟ କରିବା, ନିଆଁ ଲଗାଇ ଜାଳିବା ହେଉଛି ବାୟୁ ପ୍ରଦୂଷଣର ପ୍ରମୁଖ କାରଣ। ଏୟାର କ୍ୱାଲିଟି ଇଣ୍ଡେକ୍ସର ମାତ୍ରା 50 ତଳକୁ ରହିଲେ ତାହା ମଣିଷ ପାଇଁ ଉପଯୋଗୀ, ହେଲେ କଟକ ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାତ୍ରା 70 ଉପରକୁ ରହୁଛି, ଯାହାକି ମଣିଷ ଶରୀର ପାଇଁ ଜମା ବି ଉପଯୋଗୀ ନୁହେଁ। ଆମକୁ ପ୍ରଥମେ ସଚେତନ ହେବା ପାଇଁ ପଡ଼ିବ। ଯେକୌଣସି ଜିନିଷ, ସପୋଜ୍ ଆମେ ଗୋଟେ ଜରିଟିଏ କେଉଁଠି ନେଲୁ, ବିରିୟାନୀଟେ ପକେଇଲୁ, ଜରିଟା ବାହାରେ ପକେଇଦେଲୁ, ତାକୁ କୁକୁର ନେଇକି କେଉଁଠି ପକେଇଲା, ସେ ଯେଉଁ ଦୁର୍ଗନ୍ଧ ବାହାରିଲା, ତା ପାଇଁ ବିଭିନ୍ନ ପ୍ରକାର, କେବଳ ଦୁର୍ଗନ୍ଧ ନୁହେଁ, ନାଳରେ ପଡ଼ିଲେ ପାଣି, ଆପଣଙ୍କୁ ବର୍ଷା ଦିନେ ପାଣି ବ୍ଲକ୍ ହେଇଗଲା, ବିଭିନ୍ନ ପ୍ରକାର ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ପ୍ରଥମେ ନିଜେ ସଚେତନ ହେବା ଏବଂ ଆମେ ଅନ୍ୟମାନଙ୍କୁ ସଚେତନ କରାଇବା, ଏ ହେଉଛି ଆମମାନଙ୍କର ମୋଟ। ଆଜି ଯେଉଁ ଆମେ ଏଠି ଆଲୋଚନାରେ ଭାଗ ନେଲୁ, ଯାହା ଚିନ୍ତା କଲୁ, ଏସବୁର ଇଏ ହେଉଛି ଏଇ ପ୍ରକାର ଅନୁଭୂତି ଆମର ରହିଛି। ଆମେ ଯେଉଁ ସହରରେ ଏଇନେ ନିଶ୍ୱାସ ନେଉଛୁ, ଗୋଟେ ଲୋକ ଦିନରେ 23 ସିଗାରେଟ୍ ଫୁଙ୍କିବା ସହିତ ସମାନ, ତ ସେଇଭଳିଆ ସହରରେ ଗୋଟେ ଲୋକ ଯିଏ ସିଗାରେଟ୍ ସ୍ମୋକ୍ ବି ନ କରୁଛି, ସେ ବି ସେଇ ପଲ୍ୟୁସନରେ ରହୁଛି, ତ ସେଥିପାଇଁ ଆମେ ଏଇଟା ଗୋଟେ ମେଜର ଷ୍ଟେପ୍ ଆମର। ବାକି ରହିଲା ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇଗୁଡ଼ାରେ ତ ଏୟାର ପଲ୍ୟୁସନ୍ ହବ ହିଁ ହବ, ବଟ୍ ଆମର ଯେହେତୁ ଏଇଟା ଆମେ ଗୋଟେ ଅର୍ବାନରେ ରହୁଛେ, ଏଠି ଅର୍ବାନ ଭିତରେ ଏତେ କାରଖାନା ନାହିଁ, କିନ୍ତୁ ଆମେ ଏୟାର ପଲ୍ୟୁସନକୁ ରୋକିବା ପାଇଁ ଆମର ଫାଷ୍ଟ ଷ୍ଟେପ୍ ଆମେ ଆଭଏଡ୍ କରିବା ଭେହିକଲକୁ ଛୋଟ ମୋଟ କାମରେ। କଟକରେ ସର୍ବାଧିକ ଦୁଇଚକିଆ ଯାନ ଗଚ୍ଛିତ ଥିବାବେଳେ ଘରୋଇ ଚାରିଚକିଆ ଯାନ ପ୍ରବଳ ମାତ୍ରାରେ ବ୍ୟବହାର ହେଉଛି। ଏଥିରୁ ନିର୍ଗତ ଧୂଆଁର ମାତ୍ରା 27% ରହିଛି, ଯାହାକି PM 2.5ରେ ପହଞ୍ଚୁଛି। କଟକ ସହରରେ ବାୟୁ ଗୁଣବତ୍ତା ଅସ୍ୱାସ୍ଥ୍ୟକର ରହିଛି ବୋଲି 2017 CPCB ରିପୋର୍ଟ କହିଛି। ତେବେ ଏଭଳି ପରିସ୍ଥିତିରେ ଜନସାଧାରଣଙ୍କୁ ଯାନବାହନ କମ୍ ବ୍ୟବହାର କରିବାର ଆବଶ୍ୟକତା ଥିବାବେଳେ ଏସିର କମ୍ ବ୍ୟବହାର, ସଠିକ୍ ଅଳିଆ ଆବର୍ଜନା ପରିଚାଳନା, ନିଜେ ସଚେତନ ହୋଇ ଅନ୍ୟକୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ସ୍ୱେଚ୍ଛାସେବୀ ସଂଗଠନ ସ୍ୱିଚନ୍ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୁହାଯାଇଛି। ଆଜ୍ ଏ ସିଙ୍ଗଲ ପର୍ସନ୍ କେ ନଟ୍ ହ୍ୟାଣ୍ଡେଲ ଇଟ୍, ୱି ଅଲ୍ ହାଭ୍ ଟୁ ଗେଟ୍ ଟୁଗେଦର ଆଣ୍ଡ ୱି ଅଲ୍ ହାଭ୍ ଟୁ ୱର୍କ ଫର୍ ଦ ପଲ୍ୟୁସନ୍। ତ ବହୁତ ଛୋଟ ଛୋଟ ଆକ୍ଟିଭିଟିଜ୍ ଯୋଉ ହମକୁ କଣ୍ଟ୍ରିବ୍ୟୁଟ୍ କର ସକତେ ହେଁ କି ହମ ଏୟାର ପଲ୍ୟୁସନ୍ କମ୍ କରେଁ। ଜେସେ କି ହମାରା ଏସି ହେ, ଅଗର ହମାରା କୋ ଜେସେ କହନା ଚାହିଏ କି ଜରୁରତ ନହିଁ ହେ, ୱି କେନ୍ ଅଲୱେଜ୍ କ୍ଲୋଜ୍ ଇଟ୍। ଲାଇକ୍ ୱାଇଜ୍ ଅଗର ହମ କାର ପୁଲିଂ କରତେ ହେଁ, କରକେ ଏକ ଲୋକ ଯା ରହେ ହେଁ କାର ମେଁ, ଅଗର ହମ ଏକ और को भी बैठाते हैं, नीड नॉट बी फोर, बट इवन इफ वी कैन गिव लिफ्ट टू वन अनदर पर्सन, इट वुड कंट्रीब्यूट टू द एनवायरमेंट। प्राइमरी फोकस होचे कि आमे नॉन अटेंडमेंट सिटीज को कैटर करिबु, और गवर्नमेंट रो जो एक्शन प्लान अछि कि कोन कोन करा जिवो, सेही ऊपर फोकस करिके वी विल वर्क। सो हमरा मेजरली वी आर वर्किंग विथ वेस्ट, वेस्ट मैनेजमेंट ऊपर में काम करूछु। प्लस सेकंड होचे आमे पिलामानकु अवेयरनेस केमति करिबा, दैट इज आल्सो वन ऑफ द प्रोग्राम पॉइंट्स अंडर गवर्नमेंट एक्शन प्लान। वायु प्रदूषण को नियंत्रण पई सरकार को सह जनसाधारण सचेतन हेबार समय आसी जाइछि। কটকৰ কেমেৰা পৰ্চন অঞ্জন মল্লিকৰ সহ ইমৰান খান, অৰ্গাছ নিউজ।